ବିଧିର ବିଧାନ ବଡ଼ ବିଚିତ୍ର। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଦେଖିବାରୁ ବଞ୍ଚିତ ହେଲେ ପୁରୀ ସହର ବାସିନ୍ଦା। ବୋଧହୁଏ ମହାପ୍ରଭୁଙ୍କର ଏହା ହିଁ ବରାତ ଥିଲା, କିନ୍ତୁ ତମାମ କଟକଣା ମଧ୍ୟରେ ମଧ୍ୟ ପୁରୀ ସହର ବାସିନ୍ଦା ନିଜ ନିଜ ଘର ଭିତରେ ମହାପ୍ରଭୁଙ୍କର ସେ ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ଦେଖୁଛନ୍ତି। ଆମେ ଅଛୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଜଣେ ପରିବାର ସଦସ୍ୟଙ୍କ ଘରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଚର୍ମଚକ୍ଷୁରେ ନ ଦେଖିଲେ ମଧ୍ୟ ଗଣମାଧ୍ୟମ ଜରିଆରେ ଟେଲିଭିଜନ ଜରିଆରେ ମଧ୍ୟ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ତମାମ ନୀତିକାନ୍ତି ଦେଖିକି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କୃତାର୍ଥ ହେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପରିବାର ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପ୍ରଥମେ ମନରେ କେତେ ଦୁଃଖ କୁହନ୍ତୁ, ବଡ଼ଦାଣ୍ଡ ଦେଇକରି ରଥ ଯିବ କିନ୍ତୁ ଆପଣ ଦେଖିପାରିବେ ନାହିଁ, ନିଶ୍ଚିତ ଭାବରେ ଆଖିକି ଲୁହ ଆସୁଛି? ଜୟ ଜଗନ୍ନାଥ, ନିଶ୍ଚୟ ଲୁହ ଆସିବ। ଜଗନ୍ନାଥ ଆମ ସାମ୍ନାରେ ଦେଇକି ଯାଉଛନ୍ତି, ତଥାପି ଆମେ ଦର୍ଶନ କରିପାରୁନୁ ଜଗନ୍ନାଥଙ୍କୁ। ବହୁତ ଦୁଃଖିତ ଏଥିପାଇଁ ଆମେ, କିନ୍ତୁ ଯେହେତୁ ପ୍ରଶାସନର ନିୟମ, ସରକାରଙ୍କ ନିୟମ, ଆମକୁ ସମସ୍ତଙ୍କୁ ଏହାକୁ ପାଳନ କରିବାକୁ ପଡ଼ିବ। କହିବା କି ବୋଧହୁଏ ମହାପ୍ରଭୁଙ୍କର ଏହା ଇଚ୍ଛା ଥିଲା, ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ବଞ୍ଚିତ? ବୋଧହୁଏ ମହାପ୍ରଭୁଙ୍କର ଏହା ହିଁ ଇଚ୍ଛା, ମହାପ୍ରଭୁ ଏକୁଟିଆ ଯିବାକୁ ଚାହୁଁଛନ୍ତି, ଏକୁଟିଆ ଆସିବାକୁ ଚାହୁଁଛନ୍ତି। ମହାପ୍ରଭୁଙ୍କୁ ଏଥର ଭକ୍ତଙ୍କର କୌଣସି ଆବଶ୍ୟକତା ନାହିଁ। କଷ୍ଟ ହେଉଛି ମନରେ ମହାପ୍ରଭୁଙ୍କୁ ଦେଖିପାରୁନୁ? ଆଜ୍ଞା, ବହୁତ କଷ୍ଟ ହେଉଛି। ସମସ୍ତଙ୍କ ମନରେ ଅହେତୁକ ଦୁଃଖ, କ୍ଷୋଭ ପ୍ରକାଶ କଲେ ବି ଉପାୟ ବି କିଛି ନାହିଁ, କାରଣ ପ୍ରଶାସନ କଡ଼ା କଟକଣା ଏସ୍ଓପି କି ଯିଏ ଉଲ୍ଲଂଘନ କରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଆହୁରି ଆଲୋଚନା କରିବା, ଆମ ସହିତ କିଛି ପରିବାର ସଦସ୍ୟ ଅଛନ୍ତି। ମାଉସୀ, ଆମେ ଦେଖୁଛୁ ଆପଣ ଗଣମାଧ୍ୟମ ଜରିଆରେ ଦେଖୁଛନ୍ତି ଆପଣଙ୍କ ଘର ବାଟେ ରଥ ଯିବ, ରଥଯାତ୍ରା ଆପଣ ଦେଖିପାରିଲେ ନାହିଁ, ବାହୁଡ଼ା ଯାତ୍ରା ମଧ୍ୟ କିଛି ସମୟ ପରେ ରଥ ଯିବ, ତାକୁ ବି ଆପଣ ଦେଖିପାରିବେ ନାହିଁ। ମନକୁ କେତେ କଷ୍ଟ ହେଉଛି, କାରଣ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାକୁ ଏଇ ଦିନକୁ ଆପଣ ଅନେଇକି ରହିଥାନ୍ତି। ଜୟ ଜଗନ୍ନାଥ, ଆମକୁ ଏତେ କଷ୍ଟ ହେଉଛି କି ବଡ଼ଦାଣ୍ଡରେ ଥାଇକି ବି ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରୁନୁ। ରଥ ଆମ ଘର ସାମ୍ନାରୁ ପଳେଇ ଯାଉଛି, ଆମେ ଖାଲି ରଥ ଦେଖିପାରୁଛୁ, କିନ୍ତୁ ଜଗନ୍ନାଥ ପ୍ରଭୁଙ୍କ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ କାହାର ବି ଆମେ ଦର୍ଶନ କରିପାରୁନୁ। କିନ୍ତୁ କ'ଣ କରିବା, ଠାକୁରଙ୍କର ଇଚ୍ଛା, ଯଦି ଠାକୁର ଯଦି ଚାହିଁଥାନ୍ତେ ତାହେଲେ ସମସ୍ତେ ହେଲେ ମିଶିକି ଆର ଦୁଇ ବର୍ଷ ଭଳି ଆଗୁ ଭଳିଆ ସମସ୍ତେ ଦର୍ଶନ କରିଥାନ୍ତେ, କିନ୍ତୁ ଠାକୁରଙ୍କର ଇଚ୍ଛା ନାହିଁ, ଆଉ ପ୍ରଶାସନଙ୍କ ନିୟମ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ୁଛି, ଆଉ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି କି ଜଗନ୍ନାଥ ଆମ ସାମ୍ନାରୁ ଯାଉଛନ୍ତି, ଆମେ କିଛି ଦର୍ଶନ କରିପାରୁନାହୁଁ। ମନ ଆଜ୍ଞା କେମିତି ବୁଝୁଛି, ଶ୍ରୀମନ୍ଦିର ଗୋଟେ ପଟେ ବନ୍ଦ ରହିଛି, ଜଗାର ଦର୍ଶନ ମିଳୁନି? ଆଜ୍ଞା ମନ ବୁଝୁନି, ଏପଟେ ସେପଟେ ହେଇକି ଆମେ ବହୁତ ହେଉଛୁ, କିନ୍ତୁ ତଳେ ପୋଲିସ ଠିଆ ହେଇଛନ୍ତି, ଆଉ ପ୍ରଶାସନଙ୍କ ନିୟମ ଅଛି, ସେଥିପାଇଁ ଆମେ କ'ଣ କରିବୁ, ବାଧ୍ୟ ଅଛୁ ଆମେ ମାନିବା, ନିୟମ ମାନିବାକୁ ଆମେ, ସେଥିପାଇଁ ସେଥିପାଇଁ ଆମେ ଟେଲିଭିଜନରେ ଦେଖିକି ଆମ ମନକୁ ବୁଝେଇ ଦେଉଛୁ ଆମେ। ଇଏ ହେଉଛି ଭକ୍ତର ପ୍ରତିକ୍ରିୟା, ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି ଜଗାକୁ, ଗୋଟିଏ ପଟେ ଶ୍ରୀମନ୍ଦିର ବନ୍ଦ ରହିଛି, ଅନ୍ୟପଟେ ପବିତ୍ର ରଥଯାତ୍ରା ଗଲା, ଏଇ ବଡ଼ଦାଣ୍ଡ ଦେଇକି ଘର ଘର ନାଦରେ ରଥ ଗଲା ସିନା, ଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ ହେଲା ନାହିଁ, ଆଜି ମଧ୍ୟ ସମାନ ସ୍ଥିତି ସେଇ ବାହୁଡ଼ା ଯାତ୍ରାରେ, ଦର୍ଶନ ମଧ୍ୟ ମିଳିବ ନାହିଁ। ଆଲୋଚନା କରିବା, ମୋତେ ମନରେ କେତେ ଦୁଃଖ, ଆଖିରେ ତ ଆପଣଙ୍କର ଲୁହ। ଜୟ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଏଥିପାଇଁ ମୋ ଆଖିରୁ ଲୁହ ଛଡ଼ି ଛଡ଼ି ଯାଉଛି, ଆଉ ମୁଁ କିଛି କହିପାରିବିନି। ସାମ୍ନାରେ ଘଣ୍ଟ ବାଜି ବାଜିକି ଯାଉଛି, ତେବେ ବି ଆମେ ଦର୍ଶନ କରିପାରିବୁ, ଆମେ ଘରେ ବସିକି ଟିଭି ମାଧ୍ୟମରେ ଦର୍ଶନ କରୁଛୁ। ବିଶ୍ୱାସ ଅଛି ଆର ବର୍ଷ ସ୍ଥିତି ସ୍ୱାଭାବିକ ହେବ, ଆପଣମାନେ ପୁନର୍ବାର ରଥଯାତ୍ରାରେ ସାମିଲ ହେବେ, ଦେଖିପାରିବେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ? ବିଶ୍ୱାସ ଅଛି, ଜଗନ୍ନାଥ ଚାହିଁଲେ ସବୁ କିଛି ହେଇପାରିବ, ଆମେ କିଛି ଜଗନ୍ନାଥ ଚାହିଁଲେ ସବୁ ଠିକ ହେଇଯିବ, ଆଖିରେ ଆମେ ଠିଆ ହେଇକି ଦର୍ଶନ କରିବୁ। ପ୍ରଶାସନ କଡ଼ା କଟକଣା, ଛାତ ଉପରେ ପୋଲିସ, ଘର ତଳେ ପୋଲିସ, ଟିକେ ବାହାରକୁ ବି ଯାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଅଣନିଶ୍ୱାସ ଫିଲ୍ କରୁଛନ୍ତି, କରୁଛି କିନ୍ତୁ କରି କ'ଣ କରିପାରିବା, ସେମାନେ ବି ତାଙ୍କର କାମ କରୁଛନ୍ତି, ପୋଲିସ ବି। ପ୍ରଶାସନ କଡ଼ା କଟକଣାକୁ ସମସ୍ତେ ମାନୁଛନ୍ତି ନିହାତି ଭାବରେ, ଯେଉଁଭଳି ଭାବେ ରଥଯାତ୍ରାରେ ବିଶୃଙ୍ଖଳା ଦେଖାଗଲା, ବାହୁଡ଼ା ଯାତ୍ରାରେ ସେ ବିଶୃଙ୍ଖଳା ପୁନରାବୃତ୍ତି କିଭଳି ନ ହେବ ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି, ଆହୁରି ଆଲୋଚନା କରିବା। ଆଜ୍ଞା, ଏତେ ଦୁଃଖ ମନରେ ବର୍ଷକୁ ଥରେ ପତିତ ଜନଙ୍କୁ ଉଦ୍ଧାର କରିବାକୁ ମହାପ୍ରଭୁ ଓହ୍ଲେଇ ଆସନ୍ତି, କିନ୍ତୁ ଆପଣ ସେ ଦୃଶ୍ୟ ଦେଖିଲେନି, ବଡ଼ଦାଣ୍ଡରେ ଘର ଥାଇ ମଧ୍ୟ ବଞ୍ଚିତ ହେଉଛନ୍ତି, କେତେ ଦୁଃଖ! ବହୁତ ଦୁଃଖ, ଜୟ ଜଗନ୍ନାଥ, ଦୁଃଖ ତ ବହୁତ ଲାଗୁଛି, କିନ୍ତୁ କ'ଣ କରାଯିବ, କିଛି ଉପାୟ ନାହିଁ ବର୍ତ୍ତମାନ, ଯେହେତୁ କୋଭିଡ୍ ନିୟମ ଅନୁସାରେ ଆମକୁ ସମସ୍ତେ ଘରେ ରହିକି ଟିଭି ଦେଖିକି ମନକୁ ବୁଝିବାକୁ ପଡ଼ିବ। ଜଗନ୍ନାଥ ନିଶ୍ଚୟ ଶୁଣିବେ, ନିଶ୍ଚୟ ଆସନ୍ତା ବର୍ଷ ଆମେ ସମସ୍ତେ ଦର୍ଶନ କରିବା ପ୍ରଭୁଙ୍କ ପାଖକୁ ଯାଇକି, ଆଉ ପ୍ରଭୁ ନିଶ୍ଚୟ ଦର୍ଶନ ଯିବେ, ସମସ୍ତେ ଆଶା ଅଛି। ଆଜ୍ଞା, ଆଜି ଦୁଇ ଦୁଇଟି ଅନନ୍ୟ ନୀତି, ଗୋଟିଏ ମାଉସୀ ମାଆଙ୍କ ମନ୍ଦିର ଆଗରେ, ଆପଣଙ୍କ ଘର ସମ୍ମୁଖ ରହୁଛି ମାଉସୀ ମାଆଙ୍କ ମନ୍ଦିର, ସେଠି ପୋଡ଼ପିଠା ଖାଇବେ ମହାପ୍ରଭୁ, ଅନ୍ୟପଟେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଆଜି ହେବ, ପ୍ରତ୍ୟେକ ବର୍ଷ ଆପଣ ଯାଆନ୍ତି ଘର ସମ୍ମୁଖରେ ମହାପ୍ରଭୁଙ୍କର ମାଉସୀ ମାଆଙ୍କର ଯେଉଁ ହାତର ପୋଡ଼ପିଠା ଖାଇବା ଦୃଶ୍ୟକୁ ଉପଲବ୍ଧ କରନ୍ତି, ଉପଭୋଗ କରନ୍ତି, କିନ୍ତୁ ଘର ଆଗରେ ମାଉସୀ ମାଆଙ୍କ ମନ୍ଦିର, ତାକୁ ବି ଟିକେ ଦର୍ଶନ କରିପାରିବେନି? କରିପାରୁନୁ ଆମେ,
କରିପାରୁନୁ, କ'ଣ କରାଯିବ, କିଛି ଉପାୟ ନାହିଁ ବର୍ତ୍ତମାନ ଆଜ୍ଞା। ଏଡ଼େ ବଡ଼ ଦିନ ଆଜି ମହାପ୍ରଭୁ ବାହୁଡ଼ୁଛନ୍ତି ତାଙ୍କ ଘରକୁ, ଆଜି ପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି, କିନ୍ତୁ ଆମେ କ'ଣ କରିବା, ଯେହେତୁ କୋଭିଡ଼ ବହୁତ ଜୋର ଚାଲିଛି, ପୁରା ସଂସାର ଭଲ ଦେଇଛି, ତେଣୁ ଆମେ ତାହା ନିୟମ ଅନୁସାରେ ଘରେ ରହିକି ଜଗନ୍ନାଥଙ୍କ ଦର୍ଶନ କରିବା ଟିଭି ଦ୍ୱାରା, ଆଉ କିଛି ଉପାୟ ନାହିଁ ବର୍ତ୍ତମାନ। ଉପାୟ ହିଁ କିଛି ନାହିଁ, କାରଣ କୋଭିଡ଼ର କଡ଼ା କଟକଣା ରହିଛି। ବିଶ୍ୱାସ ରହିଛି ପବିତ୍ର ରଥଯାତ୍ରାରେ ପତିତ ଜନଙ୍କୁ ଉଦ୍ଧାର କରିବାକୁ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ବଡ଼ଦାଣ୍ଡରେ ଯାଆନ୍ତି, ଚର୍ମଚକ୍ରୀରେ ସମସ୍ତେ ଦର୍ଶନ କରି କୃତାର୍ଥ ହୁଅନ୍ତି। କିନ୍ତୁ ଆଜି କୋଭିଡ଼ ମହାମାରୀ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରାଚୀର ସୃଷ୍ଟି କରୁଛି। ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ମନରେ ଅନେକ ଦୁଃଖ ରହିଛି, ଅନେକ କ୍ଷୋଭ ରହିଛି, କିନ୍ତୁ କରିବେ ବା କ'ଣ, ବୋଧ ହୁଏ ବିଧିର ବିଧାନ ଏହା ଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ରହିଛି ଆସନ୍ତା ବର୍ଷ ସ୍ଥିତି ସ୍ୱାଭାବିକ ହେବ ଏବଂ ପୁନର୍ବାର ମହାପ୍ରଭୁଙ୍କ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ, ସ୍ଥାନୀୟ ବାସିନ୍ଦାମାନେ ସାମିଲ ହେବେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।